ଚାଲିଛି ଭଳିକି ଭଳି ପାଟବୁଣା। କୁଶଳୀ ହାତରେ କାଳିଆ ପାଇଁ ଅଙ୍ଗବସ୍ତ୍ର ବୁଣୁଛନ୍ତି ପଚିଶ ବୁଣାକାର ପରିବାର। ଘୋଷଯାତ୍ରା ପାଖେଇ ଆସୁଥିବାରୁ ଚାଲିଛି ଜୋରଦାର ପ୍ରସ୍ତୁତି। 1990 ମସିହାରୁ ଶ୍ରୀମନ୍ଦିରକୁ ଅଙ୍ଗବସ୍ତ୍ର ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗାଁର ବୁଣାକାର। ବଡ଼ଦେଉଳକୁ ଯାଉଛି ବାରହାତୀ ଗଡ଼ା, ଷୋହଳହାତୀ ଗଡ଼ା, ବୋଇରାଣୀ, ନେତାଫୁଟା, ନେତ ଖଣ୍ଡିଆ, ମଲମଲ ଭଳି ଶ୍ରୀଅଙ୍ଗବସ୍ତ୍ର। ସେପଟେ ଜଗା ପାଇଁ ମନ ଦେଇ ଲୁଗା ବୁଣୁଛନ୍ତି 99 ବର୍ଷ ବୟସର ଆସେଲି ଦାସ। ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପି ଦେଇ ଖୁସି ଅନୁଭବ କରୁଥିବା କହିଛନ୍ତି ଆସେଲି। ଖାଲି ବସିକି ମହାପ୍ରଭୁଙ୍କ ପାଇଁ କଣ୍ଟା ବାଟିଛି, ଆଉ କ'ଣ କରିବି, ମହାପ୍ରଭୁଙ୍କ କାମ କରିଛି, ମୋତେ ଖୁସି ଲାଗୁଛି। ସବୁଦିନ କାମ କରିଛି, ସବୁଦିନ ମୋତେ ଖୁସି ଲାଗୁଛି। COVID-19 ଇଏ ସତ୍ତ୍ୱେ, ମହାମାରୀ ସତ୍ତ୍ୱେ ଆମେ ଖୋର୍ଦ୍ଧାରୁ ସୂତା ଏବଂ ମାଲଦାରୁ ଖୋଲାପାଟ ଟାଣିପାଟ ବାଙ୍ଗାଲୋରରୁ ଆଣି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଆସେ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରନ୍ତି ଶ୍ରୀଜୀଉ। ବର୍ଷ ତମାମ ଶ୍ରୀମନ୍ଦିରକୁ ପଠାଯାଏ ଅଙ୍ଗବସ୍ତ୍ର। ତେବେ ଘୋଷଯାତ୍ରା ପାଇଁ ରାମନବମୀଠାରୁ ଆରମ୍ଭ ହୁଏ ବସ୍ତ୍ର ବୁଣା କାମ। 2 ପର୍ଯ୍ୟାୟରେ ଶ୍ରୀମନ୍ଦିରକୁ ପଠାଯାଏ ଅଙ୍ଗବସ୍ତ୍ର। ପ୍ରଥମ ପର୍ଯ୍ୟାୟ ବସ୍ତ୍ର ପଠା ସରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟ ବସ୍ତ୍ର କାମ ସାରିବାକୁ ଲାଗି ପଡ଼ିଛନ୍ତି ବୁଣାକାର। ଯାହା ମାନେ ଜଗନ୍ନାଥଙ୍କର ବୁଣାବୁଣି କରୁଛି ବୋଲିକା ମନକୁ ନିଜକୁ ଗୋଟେ ମୁଁ ଧନ୍ୟ ମନେ କରୁଛି, ଯାହାକି ନିଜର ଗର୍ବ ହେଉଛି। ଯାହା ହଉ ଗୋଟେ ମହାପ୍ରଭୁଙ୍କର ସେବା ପାଇଛି, ଆଉ କାହାକୁ ବି ଖୋଜିଲେ ମିଳୁନି, ଆମକୁ ସେବା ମିଳୁଛି, ଏଇଟା ବଡ଼ ଗୌରବର କଥା। ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କର ଯାବତୀୟ ପ୍ରାୟ 30-35 ପ୍ରକାର ଲୁଗା ଏଇ ରାଉତପଡ଼ା ବୁଣାକାର ଭାଇମାନଙ୍କୁ ଧରି ଆମେ ତାର ମୁଖ୍ୟ ଭୂମିକା ଗ୍ରହଣ କରି ସବୁ ବୁଣାକାରମାନଙ୍କୁ ଇଏ କରି ଏକାଠି କରି ବିଭିନ୍ନ ପ୍ରକାର ଯିଏ ଯେଉଁ କାର୍ଯ୍ୟ ଜାଣିଛି ସେହି କାର୍ଯ୍ୟରୁ ଆଜିକି 27-28 ବର୍ଷ ହେଲା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି। କରୋନା ପାଇଁ ସବୁଠି କଟକଣା, ହେଲେ ମହାପ୍ରଭୁଙ୍କ କାର୍ଯ୍ୟରେ ଯେପରି ବାଧା ନ ଉପୁଜେ ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ବୁଣାକାର। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।